କେନ୍ଦୁଝର ଜିଲ୍ଲା ଘସିପୁରା ବଜାରରେ ଅଘଟଣ। ଘସିପୁରା ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ମୁଖରେ ଥିବା ରିଲିଆନ୍ସ ଟ୍ରେଣ୍ଡସ୍ରେ ଅଗ୍ନିକାଣ୍ଡ ଘଟିଛି। ବହୁ କ୍ଷୟକ୍ଷତି ହୋଇଛି। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବିଭାଗ ପକ୍ଷରୁ ଜାରି ରହିଥିଲା ସୂଚନା ଅନୁଯାୟୀ ଦିନ 3:30ରେ ସର୍ଟ ସର୍କିଟ୍ ଯୋଗୁଁ ରିଲିଆନ୍ସ ଟ୍ରେଣ୍ଡସ୍ରେ ନିଆଁ ଲାଗିବାରୁ କର୍ମଚାରୀମାନେ ନିଜ ଜୀବନ ବଞ୍ଚାଇ ବାହାରକୁ ବାହାରି ଆସିଥିଲେ। କୌଣସି କର୍ମଚାରୀଙ୍କର କ୍ଷତି ହୋଇନାହିଁ, କିନ୍ତୁ ରିଲିଆନ୍ସ ଟ୍ରେଣ୍ଡ ସୋରୁମ୍ଟି ଜଳି ଧୂଆଁ ହୋଇଯାଇଛି। ନିର୍ବାଚନୀ ସଭାରେ ଲୋକଙ୍କ ଭରସା, ଏଥର ପୁଣି ଆମ ବିଧାୟିକା ବର୍ଷା। ବରଗଡ଼ ଜିଲ୍ଲା ପଦ୍ମପୁର ବିଧାନସଭା ମଣ୍ଡଳୀର ମୁହୁଲପାଲି, ଲକ୍ଷ୍ମରା, ପୂଜାରୀପାଲି, କୁଲାଣ୍ଟି, ଦର୍ଲିପାଲି, କୁଧେନପାଲି, ବାମରିତ ଆଦି ଗାଁଠାରେ ବିଜୁ ଜନତା ଦଳର ନିର୍ବାଚନ ସମାବେଶ ହୋଇଛି। ଏହି ସଭାରେ ସାଂସଦ ପ୍ରାର୍ଥିନୀ ପରିଣୀତା ମିଶ୍ର, ବିଧାୟିକା ବର୍ଷା ସିଂ ବରିଆ ଅଂଶଗ୍ରହଣ କରି ଆଗାମୀ ନିର୍ବାଚନରେ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠଥର ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶଧାରାକୁ କିଭଳି ଭାବରେ ଆଗକୁ ବଢ଼ାଇବା ସେ ବିଷୟରେ ଆଲୋଚନା କରିଥିଲେ। ନାମାଙ୍କନ ଶେଷ ଦିନରେ ଆନନ୍ଦପୁର ଓ ଘସିପୁରା ନିର୍ବାଚନ ମଣ୍ଡଳୀରେ ବିଜେପି, ବିଜେଡି ଓ ସ୍ୱାଧୀନ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ଦାଖଲ ସହିତ ଶକ୍ତି ପ୍ରଦର୍ଶନ। ନାମାଙ୍କନ ଆଜି ଶେଷ ଦିନରେ ଘସିପୁରା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର ଏବଂ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଏବଂ ଘସିପୁରା ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ଡକ୍ଟର ଶମ୍ଭୁନାଥ ରାଉତ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜ ନିଜର ସମର୍ଥକଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବୌଦ୍ଧ ଆଉ ମାତ୍ର 15 ନିର୍ବାଚନ ଥିବାବେଳେ ମାରାଥନ ପ୍ରଚାର ଚଳାଇଛନ୍ତି ରାଜ୍ୟର ପ୍ରମୁଖ ଦଳ। ଏହାରି ଭିତରେ ବୌଦ୍ଧ ଜିଲ୍ଲାରେ 2 ବିଧାନସଭା ଆସନ ପାଇଁ ପ୍ରଚାରକୁ ଜୋରଦାର କରିଛି ବିଜେଡି। ବୌଦ୍ଧ ଗସ୍ତ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରି ଭୋଟ୍ ଭିକ୍ଷା କରିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ମେ 20 ବୌଦ୍ଧ ଜିଲ୍ଲାରେ ମତଦାନ ହେବାକୁ ରହିଥିବାବେଳେ ବୌଦ୍ଧରେ ବିଜେଡି କରିଛି ହାଇଭୋଲଟେଜ୍ ପ୍ରଚାର। ବୌଦ୍ଧ ଜିଲ୍ଲାର ପୁରୁଣାକଟକ ହାଇସ୍କୁଲ ପଡ଼ିଆ ଓ କଣ୍ଟାମାଳ ହାଇସ୍କୁଲ ପଡ଼ିଆଠାରେ ଆୟୋଜିତ ବିଜେଡିର ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଭିକେ ପାଣ୍ଡିଆନ। ବୌଦ୍ଧ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ କୁମାର ଅମାତ ଏବଂ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ମହିଧର ରଣା ଓ କନ୍ଧମାଳ ସାଂସଦ ପ୍ରାର୍ଥୀ ଅଚ୍ୟୁତାନନ୍ଦ ସାମତଙ୍କ ପାଇଁ ଭୋଟ୍ ଭିକ୍ଷା କରିଛନ୍ତି ପାଣ୍ଡିଆନ।